ବିଜେପିର ଡବଲ ଇଞ୍ଜିନ୍ ନେତା ଅଛନ୍ତି, ତା ସହିତ ଟ୍ରିପଲ ଇଞ୍ଜିନ୍ କିଭଳି ନେତା ବଛାଯିବ ବା ଲୋକମାନେ କିଭଳି ସାମର୍ଥ୍ୟ କରିବେ, ତ ସେ ନେଇ ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି। ତାଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ପ୍ରାର୍ଥୀମାନଙ୍କୁ ନେଇ ଦଳୀୟ ଚିହ୍ନରେ କିଭଳି ମତଦାନ କରିବେ ଲୋକମାନଙ୍କୁ ବୁଝାଉଛନ୍ତି। ଆମ ସିଧାସଳଖ ବିଧାୟକ ଆମ ସହିତ ଅଛନ୍ତି, କଥା ହେବା। ଗତ ନିର୍ବାଚନରେ ବିଜେପି ମଧ୍ୟ ଜିଲ୍ଲା ପରିଷଦ ହାତିଥିଲା, ଏହି ନିର୍ବାଚନରେ କେମିତି କ'ଣ ଦେଖୁଛନ୍ତି? ଦେଖନ୍ତୁ, ମୁଁ ଯାହା ବୁଲିଲିଣି, ସାତ ଆଠ ଦିନ ଧରି ବୁଲିଲିଣି, ମୋ ଯାହା ଧାରଣା, ଯାହା ତଥ୍ୟ ମୁଁ ସଂଗ୍ରହ କରୁଛି, ଯାହା ସୂଚନା ମୋତେ ମିଳୁଛି, ଲୋକଙ୍କର ଭାବାବେଗ, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଉଚ୍ଛ୍ୱାସ, ମୁଁ ଭାବୁଛି ଆମେ ନୀଳଗିରି ବ୍ଲକର ତିନିଟାଯାକ ଜିଲ୍ଲା ପରିଷଦ ହାତେଇବୁ। ଲୋକଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ବା ଲୋକଙ୍କର ଯେଉଁଭଳି ଆମେ ଗଲା ବେଳକୁ ଲୋକଙ୍କର ଯେଉଁ ସଂଖ୍ୟା, ଯେଉଁ ଉପସ୍ଥିତି, ଏଇଟା ମୋତେ ଗୋଟେ ଶୁଭ ସୂଚନା ମିଳୁଛି। ବିଜେଡି କହୁଛି ବିକାଶ କରୁଛି, ବିଜେପି ମଧ୍ୟ ବିକାଶ କରୁଛି, ବାସ୍ତବରେ ନୀଳଗିରିରେ କିଏ ବିକାଶ କରୁଛି? ଶୁଣନ୍ତୁ, ବିଜେଡି ଯଦି କହୁଛି ଠିକ୍ କଥା କହୁଛନ୍ତି, ଆପଣ ଖାଲି ଟିକେ ପରୀକ୍ଷା ଦିଅନ୍ତୁ। ବିଜେଡିର ସରକାର ଏଠି ଓଡ଼ିଶାରେ ହେଲାଣି କେତେ ବର୍ଷ? ଆଜି 21-22 ବର୍ଷ, ଠିକ୍ କଥା। ମୁଁ ଥିଲି ବିଜେଡ଼ିରେ ମେଲେ ଗଲା ଥର 14-19 ବିକାଶ ହେଉଥିଲା, ତା ପୂର୍ବରୁ ତ ହେଉନଥିଲା, ବିଜେଡ଼ି ଶାସନ ଥିଲା, ବିଜେଡ଼ି ଶାସନ ଥିଲା, ତା ପୂର୍ବରୁ ଏ ଧରଣର ବିକାଶ ସଂଗଠିତ ହେଉନଥିଲା। ପୁଣି 19 ମୁଁ ଏବେ ଆସିଲି ବିରୋଧୀ ଦଳରେ, ଏବେ ବି ବିକାଶ ଧାରା ଅବ୍ୟାହତ ଅଛି। ଏଠି 19 ପରେ ଏଠି ଡବଲ ଇଞ୍ଜିନ୍ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଛି, କେନ୍ଦ୍ର ସରକାର ରାଜସ୍ୱ ପଇସା ଆସୁଛି ନୀଳଗିରିକୁ, ମାନ୍ୟବର ସାଂସଦଙ୍କ ଦ୍ୱାରା ନୀଳଗିରିର ଯେଉଁ ବିକାଶ ପାଇଁ, ଏବଂ ରାଜ୍ୟ ସରକାର ଯେଉଁ ବିଭିନ୍ନ ବିଭାଗରୁ, ବିଭିନ୍ନ ଇଞ୍ଜିନିୟରିଂ ବିଭାଗରୁ ମୁଁ ଏଠି ଲାଗିକରି ଲୋକ ବିଭିନ୍ନ ବିଭାଗକୁ ଧନ୍ୟବାଦ ଦେଇକରି, ବିଭିନ୍ନ ବିଭାଗ ସହିତ ସମ୍ପର୍କ ରକ୍ଷା କରି ଏଠି ଆମର ଅଭାବ ଅସୁବିଧା ଜଣାଇକି ପଇସା ଆଣୁଛୁ। ସେପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମେ ବିକାଶର ନେତୃତ୍ୱ ନେବ କିଏ? ବିଧାୟକ ନେତୃତ୍ୱ ନେବେ ବା ସାଂସଦ ନେତୃତ୍ୱ? ସାଂସଦ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ବିକାଶ ସଂଗଠନ ତା ନେତୃତ୍ୱ ହେଉଛନ୍ତି, ରାଜ୍ୟ ସରକାର ଯେଉଁ ବିକାଶ ହେଉଛି ତାର ନେତୃତ୍ୱ ମୁଁ ନେଉଛି, ମୁଁ ଯେହେତୁ ବିଧାୟକ ଅଛି। ତେଣୁ ଅର୍ଥ ତ ରାଜ୍ୟ ସରକାର ନିଶ୍ଚିତ, କିନ୍ତୁ ତାର ବିକାଶ ସଂଗଠିତ ହେଉଛି କାହା ଦ୍ୱାରା? ମାଧ୍ୟମ କିଏ? ବିଧାୟକ। ବିଧାୟକ ଯେହେତୁ ଜାଣିଛନ୍ତି ଅଭାବ ଅସୁବିଧା ସମସ୍ୟା କ'ଣ, ତ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବିଧାୟକ। ତେଣୁ ନିଶ୍ଚିତ ଏଠି ଡବଲ ଇଞ୍ଜିନ୍ କାମ କରୁଛି ନୀଳଗିରିରେ। ଗତ ନିର୍ବାଚନରେ ତିନୋଟି ଯାକ ବିଜେପି ମଧ୍ୟ ଜିଲ୍ଲା ପରିଷଦ ହାତେଇଥିଲେ, କିନ୍ତୁ ପଞ୍ଚାୟତର ଯେଉଁ ଅଧ୍ୟକ୍ଷ ଅଛନ୍ତି ମଧ୍ୟ ହାତେଇଥିଲେ, ଏ ବର୍ଷ କ'ଣ ହେଇପାରିବ? ମୁଁ ତ ଆଶା କରୁଛି ଆମେ ରିପିଟ୍ କରିବୁ, ଏବେ ତ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛି, ମୁଁ ଆଶା କରିବି ତିନୋଟି ଯାକ ଜୋନ୍ ଜିତିବ, ଅନୁରୂପ ଭାବେ ନୀଳଗିରି ବ୍ଲକ ମଧ୍ୟ ଅକ୍ତିଆର କରିବୁ। ଶୁଣିଥିଲେ କିଭଳି ବିଧାୟକଙ୍କ ତରଫ ଥିଲା ଚଳିତ ବର୍ଷ ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟ ବିଜେପି ବାଜିମାତ କରିବ, ଯାହା ତାଙ୍କର ଆଶଙ୍କା ରହିଛି ବା ତାଙ୍କର ଯେଉଁ ତଳ ସ୍ତର ଯେଉଁ ରଣନୀତି କରାଯାଇଛି, ଏବଂ ଆମ ସହିତ 12 ନମ୍ବର ଜିଲ୍ଲା ପରିଷଦ ଆମେ କଥା ହେବା, 12 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ବିଜେପି ଦଳରୁ ଅଛନ୍ତି, କିଭଳି ପ୍ରଚାର କରୁଛନ୍ତି, ଆଉ କ'ଣ ରହିଛି ସମସ୍ୟା ଯେ ଜିତିଗଲା ପରେ ଆପଣ ଗ୍ରହଣ କରିବେ? ପ୍ରଚାର ଭରସେ ଚାଲିଛି, ଆଉ ଜିତିଲା ପରେ ଆମେ ମେଡ଼ିକାଲ ବ୍ୟବସ୍ଥା ଟିକେ କରିବା, ସେମାନେ ସବୁ ଜାଗାରେ ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି, ତେଣୁ ଡକ୍ଟର ବ୍ୟବସ୍ଥା କରିବା, ଲୋକମାନଙ୍କର ଲୋକମାନେ ବହୁତ ଉପକୃତ ହେବେ ମେଡ଼ିକାଲ କଲେ। ପୂର୍ବରୁ ମଧ୍ୟ ଆପଣ ପ୍ରାର୍ଥୀ ଥିଲେ, କିନ୍ତୁ ପୁଣି ଚଳିତ ବର୍ଷ ପୁଣି ପ୍ରାର୍ଥୀ ହୋଇଛନ୍ତି, କ'ଣ ଯାହା ରହିଥିଲା 10 ଦୁର୍ବଳତା ଏପ୍ରୁ କେମିତି କ'ଣ ଆଡ଼ିକି ଆଗକୁ ଜିତିବେ? ଆଗରୁ ତ 10 ଦୁର୍ବଳତା ଥିଲା, ମାନେ ସରପଞ୍ଚ ଯିଏ ହେଉଥିଲେ ସିଏ ପଞ୍ଚାୟତ ପଛରେ ବସୁନଥିଲେ, ଯଦି ଏଥର ଆମେ ଜିତିବୁ ନିଶ୍ଚିତ ଭାବେ ତା ସୁଫଳ ଭଲ ଭାବରେ ଲୋକମାନଙ୍କ କଥା ସେବା ପହଞ୍ଚାଇ ପାରିବୁ। ନିଶ୍ଚିତ ଭାବେ ଦୃଢ଼ ସେ କହୁଥିଲେ ଯେ ନିଶ୍ଚିତ ଭାବେ ବିଜୟୀ ହେବେ ଏବଂ ଲୋକମାନଙ୍କ ସେବା କରିବେ। ଆମ ସହିତ ବରିଷ୍ଠ ନେତା ଅଛନ୍ତି ଗଙ୍ଗାଧର ମିଶ୍ର ଅଛନ୍ତି, କଥା ହେବା। ଆପଣ ଗାଁକୁ ଗାଁ ବୁଲୁଛନ୍ତି ପଞ୍ଚାୟତ, କିଭଳି ବିଜେପିର ପ୍ରଥମ ମହଲ ଅଛି କେମିତି? ବିଜେପିର ଯଥେଷ୍ଟ ଲୋକ ସମର୍ଥନ ବଢ଼ିଛି, ଏଇଥିପାଇଁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ନୀଳଗିରି ପାଇଁ ଯେଉଁ ବିକାଶର ଧାରାକୁ ଛୁଟେଇଛନ୍ତି ଏବଂ ଲୋକଙ୍କ ଉପକାରରେ ଲାଗୁଥିବା ବିକାଶ, ସେଥିପାଇଁ ନୀଳଗିରିର ରେସ୍ପନ୍ସ ଯଥେଷ୍ଟ ବଢ଼ିଛି। ତ କ'ଣ ଆଶା ରଖିଛି ବିଜେଡ଼ି ମଧ୍ୟ ଶାସକ ଦଳର ଯେଉଁ ଦବଦବା ଅଛି ଲୋକମାନଙ୍କୁ କିଭଳି ଭାବେ ମନେ କିନା? ବିଜେଡ଼ି ଦଳର ଏଠି ଦବଦବା ନାହିଁ, ବିଜେଡ଼ି ଦଳର ତାଙ୍କର ଯେଉଁ ନେତୃତ୍ୱ ନେଉଥିବା ବ୍ୟକ୍ତିର କେବଳ ପଇସା ଅଛି, ବାସ୍ତବିକ ଲୋକ ପଇସା ପାଖରେ ନୀଳଗିରି ଲୋକ ବିକ୍ରି ହୁଅନ୍ତିନି ବା ବନ୍ଧା ପଡ଼ନ୍ତିନି। ତା'ର ଉଦାହରଣ ଆପଣ 2019 ଦେଖିଥିବେ ଯେ ଏତେ ପଇସା ଥାଇକି ମଧ୍ୟ ସେ ପ୍ରାର୍ଥୀ ଏଠି ଜିତିପାରିନଥିଲେ। ଶୁଣୁଥିଲେ କିଭଳି ଥିଲା ବିଜେପି ନେତୃମାନଙ୍କର ରଣନୀତି, ତେବେ ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ବଡ଼ ପୋଷାକ ସିଲେଛି, ତେବେ ଭୋଟର କାହାକୁ ନିର୍ବାଚିତ କରିବେ ତ ନିର୍ବାଚନ ଫଳ ପରେ ହିଁ ଜଣାପଡ଼ିବ। ଏଣେ ଯଦି ନଥିବାର ଅଗଷ୍ଟ ନ୍ୟୁଜ୍।